ଯେ ମୁଁ ଶୁଣିଲି ଯେ କୌଶଲ କେନ୍ତା ଅଛନ୍ ଆପଣମାନେ ଭଲ ଥିବେ ବୋଲି ଆମର ଆଶା, ଆମେ ବି ବଢ଼ିଆ ଅଛୁଁ। ଆଉ ରାତି କିନି କାଲି ବରଟା ସରିଲା, ଆମେ ଆସି ଆସିଥିଲୁ ସରିଆଟା ଆମର ଭାଣିଜୀ ଘରକେ, ଆଉ ସକାଳୁଟା ଯାଉଛନ୍ତି ତିଆରି କରି ଫେର ଆମେ ଦେଖା ଆମର ଭାଇର ରାତି ବାହାରବା ଯେନ୍ଟା ଦେଖାମି ଆପଣମାନଙ୍କୁ। ଫେର ତାର ପରେ ସିଧା ରାତି ଯିବି ରାୟଗଡ଼କେ, ସାଙ୍ଗେ ଆମେ ବି ଯିମୁ ରାୟଗଡ଼କେ, ଆଉ ସେନ ଦେଖମା ବିହା ବରପଣ ସବୁ, ଆଉ ଫେର ଦେଖାମି ଆପଣମାନଙ୍କୁ ସାଙ୍ଗେ ପହଞ୍ଚିଲା ପରେ ଚାଲୁନ ଯିମା ହାଲକା ନଅଟା କେତେ ବରାତି ବାରବାର ତିଆରି ହେଇଦେବାନ ସେ କୁତି କି ହଡ଼ବଡ଼ ଧୋବି ଆମେ ନିହେ ଯାଉଥିଲ ଆଠ ବଜି ଗଲାନ ଯାଉଛୁ। ତ ପହଞ୍ଚି ଆସିଛୁ ସାଙ୍ଗମାନେ, ଆମେ ହେଲାନ ମହାଦିକା ଏଇଟା ନାସ୍ତା ପତର ଚଲୁଛେ ସବୁ, ନାସ୍ତା ଫାସ୍ତା ସବୁ ସରିଲା ପରେ ସବୁ ରେଡ଼ି ହେଉଛନ୍, ତାପରେ ବାହାରିବେ ବରାତ। ନାସ୍ତାରେ ଏଇଟା ଦେଉଥିଲି ପକୁଡ଼ି ଆଉ ଚଟନି, ଆଉ ଯେନ୍ମାନେ ଏଇଟା ନା ଖାଉଥିଲେ ମିଠା ମିଞ୍ଚି ରସଗୋଲାଟା ଦେଉଥିଲେ ଭାଞ୍ଜିର ପାଇଁଟା ଆସିଥିଲେ। ଏଇଟା ଗାଲ ଶିଖବାର ଲାଗି ସଜବାଜ ଚନ୍ଦନ ସିନ୍ଦୁର ମିଠା ଏଇଟା ଗୁରସ ଟିକେ, ତ ଏନ୍ତା କରିକିରି ଏଇଟା ସଜବାଜ କରିକିରି ରଖେଇ ଦେଇଛୁ। ତାର୍ପରେ ଦେଖୁନ୍ ଏଇଟା ମୋର ଭାଇ ରେଡ଼ି ହେଇଥିଲାନ, ଆଉ ହା ଦେଖ ଏଇଟା ଜୋତାରେ ରସି ଯେନ୍ଟା ନେଇକି ସେଇଟାକି ବଢ଼ିଆ ସେ ଫୁଡ଼ ବନେଇ ଦେଉଛି ଶ୍ରୁତି। ତାର୍ପରେ ଦେଖୁନ୍ ଏଇଟା ପଗଡ଼ି ପିନ୍ଧାଲେ, ଆଉ ପଗଡ଼ି ପିନ୍ଧେଇ ସାରିଲା ପରେ ତାର୍ ସାଙ୍ଗେ ଫେର୍ ମସ୍ତି ଟିକେ ଚାଲିଲା ସଲା ଭେଣ୍ଡିର। ତାର୍ପରେ ଫେରି ଆଣିଲେ ବାହାର କରିକିରି, ଫେର୍ ତାର୍ପରେ କିନି ଫଟୋ ଗୁଡ଼ା ଧୋଇଲୁ, ଆଉ ତାର୍ପରେ ଫେର୍ ଆସିଲୁ ଆମେ ଉପରେ, ଏଇଟା ରେଡ଼ି ହେଉଥିଲା ତ ତଲ୍କେ ଫେର୍ ଆସିଲୁ। ମଜାକ ଦେଖିକିରି ରୋଷଣି ବି ସେଇଟା ହସି ପକାଉଥିଲା। ତାର୍ପରେ ଏଇଟା ଉତରୁଛୁ ଦେଖୁନ୍, ଫେର୍ ଭଗବାନଙ୍କ ଠାନେ ଫେର୍ ଏଇଟା ଜୁହାର ପାହା। ତାର୍ପରେ ଏଇଟା ବାହାର କରିକିରି ଆଣବାର୍ ଲାଗି ରେଡ଼ି ହେଉଛନ୍, ଇଆଡ଼କେ ଏଇଟା ଆମେ ଧରିଛୁ ସବୁ ସାମାନ ପତର ଦେଖୁନ୍, ଏଇଟା ଗାଲ ସେକାର ଫେର ଏଇଟା ବାହାର କରିକିରି ଆଣିଲା ବେଳକେ କିନି ଯେନ୍ତାକି ସଙ୍ଗ ବଜାଉଥିଲେ ହୁଲୁଲି ପାରୁଥିଲେ ସବୁ, ତ ମାଇକ୍ ଚଲାଉଥିଲା ପୁରା କେତେନି କେତେ ପୁରା ସାଉଣ୍ଡ ହେଉଥିଲା, ତ ସେଥିର୍ଲାଗି ଏଇଟା ମ୍ୟୁଟ୍ କରିଦେଇଛି ଆମେ। ଆଉ ଛତିଶଗଡ଼ିଆ ବିହା ଟିକେ ଅଲଗା ଏ, ଗାଲ ସେକାଟା ବି ଅଲଗା, ଆଉ ରୀତିନୀତି ସବୁ କହ। ତ ଯେତେବେଳେ ବରାତି ବାହାର କରୁଛନ୍ ତ ଦେଖୁନ୍ ଏଇଟା ଭେନେଇ ମାନେ ମାନେ କି ଯେନ୍ମାନେ ଶ୍ୱାସ ନେଇଥିସନ୍ ସେମାନେ ବାହାର କରିକିରି ଆଣସନ୍। ଆଉ ଆମର ଓଡ଼ିଆ ଫାଲେ କାଣା ହେସି, ଘର ଯେନ୍ ବୋହୂମାନେ ଥିସନ୍ ବୋହୂମାନେ ବାହାର କରସନ୍, ନେହେ ତ ମାଆ ମାନେ କାକିମାନେ, ତ ଇଆଡ଼ ଟିକେ ଅଲଗା ଏ, ସବୁକିଛି ଟିକେ ରୀତିନୀତି ଅଲଗା ହିଁ ହେସି ସବୁ ଫାଲଟା। ତ ଏଇଟା ଛତିଶଗଡ଼ି ବିହା, ଆହା ଦେଖା ଗାଲ ସେକାରେ ଯେନ୍ତାକି ସାତ ଜଣ ସେଙ୍କସନ୍ ହେନ୍ତା ସେଙ୍କବି ଗାଲ, ତ ଗାଲ ସେକାଟା ବି ଟିକେ ଅଲଗା ହିଁ ଏ। ଆପଣମାନେ ମୂଳ ରୋଷେଇ ଚେକ୍ ଭିଡ଼ିଓକେ ଦେଖୁଥନ୍, ବଢ଼ିଆ ଲାଗ୍ବା।
ଗାଲ ସେକା ରସମ ସରିଲା ଆଉ ଫେର ତାପରେ ଏହାଦିକା ପାସ ଅଛି ବଜରଙ୍ଗ ବୋଲି ମନ୍ଦିର, ତ ସେଙ୍କି ଏଇଟା ଦର୍ଶନ କରିବାର ଲାଗି ନେଇକରି ଯିମୁ। ଆଉ ସେନୁ ଦର୍ଶନ ହେଇସାରିଲା ପରେ ଫେର ତାପରେ ବରାତି ଗାଡ଼ିରେ ବସ୍ବା। ଆଉ ସିଆଡ଼କେ ଦେଖୁନ୍ ନାଚିନୀ ମାନେ ନାଚବାରଟା ଆରମ୍ଭ କରି ନେଇଥିଲେନ। ଆଡ଼କି ଘରର ସମସ୍ତେ ଏଇଟା ନାଚବାର ଲାଗି ରେଡ଼ି ହଉଛନ୍। ସେଟା ବି ଗୋଟେ ମାନେ କି ସମ୍ବଲପୁରୀ ଗୀତ ମାଙ୍କେ ହିଁ ନାଚୁଥିଲି, ଯେନ୍ଟା ମୁଇଁ ମ୍ୟୁଜିକ୍ ଦେଇଛେ। ତ ଏଇଟା ଯାଉଛୁ ମନ୍ଦିରକେ, ତ ମନ୍ଦିରରେ ନଡ଼ିଆ ଚଢ଼େଇ କରି ଭଗବାନଙ୍କର ଦର୍ଶନ ନେଇକରି ଜୁହାର ମୁଡ଼ିଆ କରିକରି ଫେର୍ ପଳେଇ ଆସିଲୁ ଆମେ ବରାତି ଗାଡ଼ି ନିକେ। ଶାଢ଼ୀ ବଦଲେଇ କରି ଛୁଆମାନଙ୍କଟା ଛୁଆଟା ବି ଯେନ୍ଟା ବଦଲେଇ କରି ସ୍ନେହା ସେମାନଙ୍କ ସାଙ୍ଗେ ଅଛେ ଏଟା ଯାଉଛୁ। ଫେର ଆମେ ଧୁଇଲ ଧୁଲା ହେଇଥିଲେ ଭଲ ନା ଲାଗେ ନା, ଫେର ସାଙ୍ଗେ ଯିବାର ଲାଗି ଥିଲେ ପଳେଇ ଆସିଲୁ ଘରକେ। ଏଟା ଯାଉଛୁ ଫେର ବାହାରି କରି ଏଟା ଦେଖମା ବେଲାଦେଲା ପରା ପହଞ୍ଚିଲୁକୁ ଦେଖୁନ ଏଟା ନାସ୍ତା ଦେଇଥିଲି, ମିଠା ମାନେ ଆଲୁ ଚପ୍ ମିକ୍ସଚର୍ ଏଇଟା ସବୁ ନାସ୍ତା ଅଧା ଲୋକ ଖାଇସାରିଥିଲେ ନ ଆମେ ପଛେ ଆଲୁ ଏଟା ଖାଇଲୁ। ଆଉ ଏଇଟା ଦେଖୁନ ଏଇଟା ସଭିଏଁ ବସିଛନ୍ ଇନ ତିଆର ମାନେ ହେଉଛନ୍ ଏଇଟା।
ଗାଡ଼ି ଥି ଆସିଲେ ପୁରା ହାଲତ ଖରାପ ହେଇଯାଏ ସେଥିର୍ ଲାଗି ରାପି କୁରି ଏଟା ସବୁ ଘେ ଟିକେ ରେଷ୍ଟ ନଉଛନ୍, ପେନ୍ କେନ୍ ପିଇକରି ନାସ୍ତା କରିକିରି ଫିର୍ ବାହାରିଲୁ। ତାପରେ ଏଇଟା ରାତି ଡ୍ୟାନ୍ସ କରି କରି ଯେନ୍ ଭବନ ଏଇଟା ବିହା ହେଉଥିଲା ସେଙ୍କେ ଆମେ ପହଞ୍ଚିଥିଲୁ ନା। ଆଗକି ଆପଣମାନଙ୍କୁ ଫେର୍ ଗାଲସେଙ୍କାର ବିହାର ଭିଡ଼ିଓ ବହୁତ ଜଲ୍ଦି ନେଇକରି ଆସିମି, ଆମେ ଦେଖାମି ମୋର ରୋଷେଇ ଯେ ଭିଡ଼ିଓକେ ଦେଖିବା ଲାଗି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାଙ୍ଗମାନେ, ଜୁହାର, ଜୟ ମାସଲି।